ఓం శ్రీ స్వామి ఓం శ్రీ స్వామి ఓం శ్రీ స్వామి ఓం శ్రీ స్వామి స్వామి శరణం స్వామి శరణం స్వామి శరణం స్వామి శరణం స్వామి శరణం స్వామి శరణం ଲେ ହେଲ୍ପ ମେ ହଁ କି ନାହିଁ ଗୋଲି ଠିକ୍ ଅଛି ନା ବଡ଼ ହେଇଯାଇଛି କ'ଣ ଗୋଲି ଠିକ୍ ଅଛି ନା ମମି କହୁଛନ୍ତି ବଡ଼ ହେଲା ଭଳିଆ ଦେଖାଯାଉଛି ଏଇଟା ମମି ବାପାଙ୍କ ପାଇଁ ରୁଟି ରେଡ଼ି ଘେଇ ଭଜା ବି ରେଡ଼ି ହେଇଗଲାଣି ଏଇଟା ନୁହଁ ଏଇଟା ରୁଟି ପାଇଁ ଥୋଇଛି ନାଇଁ ହଁ ହବ ଏଠି ଛଣ ରୁଟି ପାଇଁ ଗୋଲି ହେଇଯାଇଛି ଏ ରୁଟି ମାମ ମମି ଆଉ ବାପାଙ୍କ ପାଇଁ ଉଠେଇ ମୁଁ ଚୋପା ନେଇଯାଇଛି ଚଲନ୍ତୁ ଛଣ ରୁଟି କରିଦେବା ତେଲ ନେଇଛି ବାପା ମମି ରୁଟି ଖାଇବେ ଚାଲ ଗୁରୁ ସ୍ୱାମୀଙ୍କ ପାଇଁ ଇଏ ଆମର ବୁଷ୍ଟ ଚିନା ସ୍ୱାମୀଙ୍କ ପାଇଁ ବୁଷ୍ଟ ଦେଲେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେଲି ବୁଷ୍ଟ ବଡ଼ ଗୁରୁ ସ୍ୱାମୀଙ୍କ ପାଇଁ ଚା ଏଠି ଅଟା ଚପଡ଼ିକି ରଖିଦେଲି ବିନ୍ସ କୋବି ଭଜା ହେବ ବାପାଙ୍କ ପାଇଁ ରୁଟିକି ଭଜା
बापा मम्मी को रोटी से छा रोटी खाइबे नहीं खटा खाइबे नहीं कि भजा रोटी না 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 কেন যাবি না ওটা তো মশলা না